ଦେଖନ୍ତୁ ଓଡ଼ିଶାର ପ୍ରଶାସନିକ ସ୍ଥିତି ଏବଂ ସରକାରଙ୍କର ଯେଉଁ ସ୍ଥିତି ଅଛି ଏଠି ଅଧିକାରୀମାନେ କମ୍ପାନୀ କା ମାଲ ଦରିଆ ମେ ଡାଲ ନୀତିରେ କାର୍ଯ୍ୟ କରୁଛନ୍ତି। ଏବେ ସିଏଜି ଓଡ଼ିଶା ସରକାରକୁ ତାଗିଦ କଲେ ଯେ ବିଭିନ୍ନ ଡିପାର୍ଟମେଣ୍ଟରେ ଯେଉଁ ଡିପାର୍ଟମେଣ୍ଟରେ 20 ବର୍ଷ 22 ବର୍ଷ ଧରିକିରି ଅଡିଟ୍ ହୋଇଛି, ଅଡିଟ୍ ରିପୋର୍ଟ ଆସିଛି, ତା ଉପରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ କରୁନାହାନ୍ତି। କିଭଳି ପଇସା ଡିପାର୍ଟମେଣ୍ଟରେ ଖର୍ଚ୍ଚ ହେଉଛି, କେନ୍ଦ୍ର ସରକାର କେତେ ପଇସା ଦେଉଛି, ରାଜ୍ୟ ବଜେଟ୍ରେ କେତେ ଟଙ୍କା ଖର୍ଚ୍ଚ ହେଉଛି, ତା'ର ଯେଉଁ ଅଡିଟ୍ ହେବା କଥା ଅଡିଟ୍ ହୋଇସାରିଲା ପରେ ଅଡିଟ୍ର ଅଡିଟ୍ ଉପରେ କୌଣସି ପ୍ରକାର ଭୂମିକା, କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ସରକାରୀ ଅଧିକାରୀମାନେ ନେଉନାହାନ୍ତି। ଏବଂ ତା ବାହାରେ ଆପଣ ଯଦି ଦେଖିବେ UC ଦେବା କଥା କେନ୍ଦ୍ର ସରକାର ବାରମ୍ବାର ତାଗିଦ କରୁଛି ଯେ କେନ୍ଦ୍ର ସରକାର ଯେଉଁ ପଇସା ବିଭିନ୍ନ ଡିପାର୍ଟମେଣ୍ଟକୁ ପଠାଉଛି ତା'ର UC ଦେଲେ ସେକେଣ୍ଡ ଫେଜ୍ ଥାର୍ଡ଼ ଫେଜ୍ର ପଇସା ରାଜ୍ୟ ସରକାର ପାଆନ୍ତା, କିନ୍ତୁ ଏଠି ଯେହେତୁ କାମ ହେଉନାହିଁ ସେ ପଇସାର, କେନ୍ଦ୍ର ସରକାରର ପଇସା ସରକାରର ଟ୍ରେଜେରୀ ପଡ଼ିଯାଉଛି ଏବଂ ବିନା କାମ କରିକି ବି ବହୁତ ଜାଗାରେ ପଇସା ଉଠାଇ ଦେଉଛନ୍ତି, ସେଥିପାଇଁ UC ଦେବାରେ ଏମାନେ ବିଳମ୍ବ କରୁଛନ୍ତି। UC ବି ସଠିକ୍ ହିସାବରେ କେନ୍ଦ୍ର ସରକାର ପାଖକୁ ଦେଉନାହାନ୍ତି, ସେ ଡିପାର୍ଟମେଣ୍ଟମାନେ ଦେଉନାହାନ୍ତି। ଏବେ CAG ତା'ର ରିପୋର୍ଟରେ ତାଗିଦ କରିଛି ରାଜ୍ୟ ସରକାରଙ୍କୁ, ତ ରାଜ୍ୟ ସରକାର ଅବିଳମ୍ବେ ଏ ଦିଗରେ ପଦକ୍ଷେପ ନେବା କଥା। ଏଠି କମ୍ପାନୀ କା ମାଲ ଆଉ ଦରିଆ ମାଇ ଡାଲ ବୋଲିକି ରାଜକୋଷର ପଇସା, ସରକାରଙ୍କ ପଇସା, ଗରିବ ଲୋକଙ୍କର ପଇସା, ସେ ପଇସାକୁ ଏମାନେ ମନ ଇଚ୍ଛା ଖର୍ଚ୍ଚ କରିବେ, UC ଦେବେ ନାହିଁ, ଅଡିଟର କମ୍ପ୍ଲେନ୍ କରିବେ ନାହିଁ ଏଭଳିଆ। ଏବଂ ଆପଣ ଯଦି ଦେଖିବେ ଅଧିକାଂଶ ଡିପାର୍ଟମେଣ୍ଟରେ ଏବଂ ଡିପାର୍ଟମେଣ୍ଟର ଯେଉଁ ଅଧିକାରୀମାନେ ଅଛନ୍ତି ତାକୁ କିଏ ତାଗିଦ କଲା ଭଳିଆ, ସରକାରଙ୍କ ତରଫରୁ ତାକୁ ଗାଇଡ଼ କଲା ଭଳିଆ କିମ୍ବା ତାଗିଦ କଲା ଭଳିଆ କିମ୍ବା ତାଙ୍କ ବିରୁଦ୍ଧରେ କୌଣସି ପ୍ରକାର ଆକ୍ସନ୍ ନେଲା ଭଳିଆ କାର୍ଯ୍ୟ ଏ ସରକାର କରୁନାହିଁ, ଯେଉଁଥିପାଇଁ ସେମାନେ ମନ ଇଚ୍ଛା 20 ବର୍ଷର ଅଡିଟ୍ ରିପୋର୍ଟ ଉପରେ ବି କମ୍ପ୍ଲେନ୍ ହେଉନାହିଁ ଏବଂ ପଇସା ଅଛି ପଇସା ଖର୍ଚ୍ଚ କରୁନାହାନ୍ତି, UC ଦେଉନାହାନ୍ତି। ଏଭଳି ଅବସ୍ଥାରେ ଏ ରାଜ୍ୟ ସରକାର ଏଠି ଚାଲିଛି।